ଓ ଆଜି କଣ କରିବା ରୋଷେଇ? ମାଛ ତରକାରୀ କରିବୁ। ହଉ ହଉ ଠିକ ଅଛି ଆଉ। ଆଉ କାହା ସାଥେ ଯିବ ଯଦି ଯାଅ ମନା ଜମା କରିବିନି। ମନ ତୁମ ଯେମିତିକା ଏ ଝିଅ ତୁମେ ସେମିତିକା। ଅରେ ମନ ତୁମ ଯେମିତିକା ଝିଅ ତୁମେ ସେମିତିକା। ଅଡୁଆ ସୂତା ଅଡୁଆ ସୂତା ତମେ ଚିଠିରେ ଲେଖିଛ ଭୁଲି ଯିବା ପାଇଁ। ପୁରୁଣା କଥା ପୁରୁଣା କଥା ତମେ ଏମିତି ପ୍ରେମିକା ବୁଝିଲାନି ଜମା। ମନର କଥା ମନର କଥା ମିଛ କାଇଁ କହୁଥିଲ ଭଲ ଯଦି ପାଉଥିଲ। ମିଛ କାଇଁ କହୁଥିଲ ଭଲ